ସମସ୍ତଙ୍କ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଆପଣମାନେ ମୋତେ ଦେଖିକି ଲାଗୁଥିବେ ମୁଁ ଟିକିଏ ଗୁମସୁମ ଅଛି, କାହିଁକିନା ମୋତେ ଏତେ ଜୋରରେ ଥଣ୍ଡା ହୋଇଛି, ପୁରା ଏଗୁଡ଼ା ସବୁ ଫୁଲି ଯାଇଛି, ପୁରା ଆଜି ମୁହଁଟା ମୋର ପୁରା ଗୋଲ ହୋଇଯାଇଛି। ତ ଏଗୁଡ଼ା ଦେଖିପାରୁଥିବେ ଆପଣମାନେ ପୁରା ଫୁଲି ଯାଇଛି। ତ ସେଥିପାଇଁ ଆଜି ମୁଁ ଖାଲି ପାଣି ଢାଳି ହୋଇପଡ଼ୁଛି, ଆଜି କିଛି ଦୁଇ ମଗ୍ ପାଣି ଖାଲି ଢାଳି ହୋଇକି ଗାଧୋଇକି ଆସିଛି। ତ ଚାଲନ୍ତୁ, ଆଜି ଘରେ କେହି ନାହାନ୍ତି, ମୁଁ ପୁରା ଏକଲା। ତ ଇଏ ବି ପଳାଇଛନ୍ତି ଢେଙ୍କାନାଳ, ଢେଙ୍କାନାଳ ସିଏ ବି ପଳାଇଛନ୍ତି, ସିଏ ଯାଇକି ରାତିକି ଆସିବେ। ପୁଅ ଆସିବ ଗୋଟେ ବେଳକୁ, ବାପା ତାକୁ ନେଇକି ଆସିବେ। ତ ଆଜି ଘରେ ମୁଁ ପୁରା ଏକା, ଛିଙ୍କ ଆସୁଛି କିନ୍ତୁ ହଉନି। ତ ୱାସିଂ ମେସିନ୍ରେ ଲୁଗାପଟା ଗୁଡ଼ାକ ସବୁ ଶୁଖେଇଛି, ଶୁଖେଇ ଯେହେତୁ ପାଗ ଏତେ ଖରାପ, ଲୁଗାପଟା ମୋର ଶୁକୁନି ବିଲକୁଲ। ତ ତାକୁ ପୁଣି ଆଣି ଘରେ ଶୁଖେଇବାକୁ ପଡ଼ୁଛି, ତ ସେଥିପାଇଁ ଆଜି ୱାସିଂ ମେସିନ୍ରେ ପକାଇକି ତାକୁ ଶୁଖେଇଦେଲେ ଜଲ୍ଦି ଶୁଖିଯିବ। ତ ଚାଲନ୍ତୁ ଆଜି, ତ ଏବେ ଲୁଗାପଟା ମୁଁ ଶୁଖେଇ ଦେଇକିନା ପଳେଇ ଆସିଲି। ତ ଦେଖନ୍ତୁ ବାସି ରୁଟି, ମାନେ କାଲି ରାତିର ରୁଟି ଅଛି, ରୁଟି ଅଛି। ତ ତାକୁ ଏଇନା ମୁଁ କ'ଣ କରିବି ନା, ତେଲ ଦେଇକିନା ଟିକେ ଭାଜିଦେବି, ଭାଜିକି ପୁରା ପାମ୍ପଡ଼ ପୁରା କରିଦେବି, ପାମ୍ପଡ଼ କରିକି ଖାଇଦେବି। ତେଲ ଦେଇକି ସେକିଦେବି ଚାରିପଟ କରିକି, ତାପରେ ସିମ୍ ବନ୍ଦ କରିଦେବି ପୁରା, ଗ୍ୟାସ୍ ଗ୍ୟାସ୍ ବନ୍ଦ କରିଦେଲେ ସେଥିରେ ସେ ପୁରା ପାମ୍ପଡ଼ ଭଳିଆ ହେଇଯିବ। ମୁଁ କରିସାରେ ଆପଣମାନଙ୍କୁ ଦେଖେଇବି। ତ ଏବେ ପୁରା ରେଡ଼ି, ଦେଖନ୍ତୁ ତା ସାଙ୍ଗକୁ ଅମୁଲ ଆଣିଛି, ଆଉ କିଛି ଦରକାର ନାହିଁ ଆଜି ଅମୁଲ ପରଟା। ଇଏ ତ ପୁରା ପାମ୍ପଡ଼, ପାମ୍ପଡ଼ ଯାହା ଇଏ ସେଇଆ, ମୋତେ ସେମିତି ଟିକିଏ ଭଲ ଲାଗେ, କଟକଟ କଟକଟ ଚୋବେଇକି ଖାଇବାକୁ ଭଲ ଲାଗେ। ତ ଆପଣମାନେ କାହାକୁ ଭଲ ଲାଗେ ବାସି ରୁଟି କେମିତି କରିକି ଖାଇବାକୁ, ତ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଆସିଗଲ ସ୍କୁଲରୁ, 10 ଦିନ ପରେ ସ୍କୁଲ ଯାଇଥିଲ, କ'ଣ ଆଜି ସ୍କୁଲରେ ହେଲା? ଆଜି କ'ଣ ଟିଚର ମାନେ ପଚାରିଲେ କୁଆଡ଼େ ଯାଇଥିଲ? ଟିଚର ବି ଆସିନାହାନ୍ତି। ଆଉ ତାମାନେ ଆଜି ପଢ଼ା ବି କିଛି ହେଇନି? ଆଜି ବି ତାହେଲେ ପଢ଼ା ହେଇନି କିଛି? ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 5ଟା ହେଇଗଲାଣି, 5ଟା କହିବାକୁ ଗଲେ ଆଜିକାଲି ସନ୍ଧ୍ୟା ଶୀତ ଦିନେ। ତ ଠିକନା ଚାହା ପିଆ ସରିଗଲାଣି? ଖେଳୁନି, ସେ ବାହାରି ନା, ସେ ଘର ଭିତରେ ତାର ଅଛି। ଯୋଉ ଆସେ ଆମ ଘରକୁ ଯୋଉ ଝିଅ ଗାଲି, ସେ ତାକୁ ଡାକି ଖେଳିବ ବୋଲି କହୁଛି। ତ ମୁଁ କହିଲି ଡାକ ଆମ ଟଟୋଟା କୁଆଡ଼େ ପଳେଇଲା, ଟଟ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଜାଗା କେଉଁଠି, ଆମ କଇଁଛର ଜାଗା କେଉଁଠି, ସେ କେଉଁଠି ଯାଇକି ସବୁଦିନ ସେଇଠିକି ଯାଉଛୁ ଭାରି। ତାକୁ ଛାଡ଼ିଦେଲି, ଦେଖୁନ କେତେ ମୁହଁ ଫୁଲିଛି, ମୋର ବହୁତ ଜୋରେ ଫୁଲିଛି ମୁହଁଟା, ଆଜି ଭଲ ଲାଗୁନି। ପୁଅ ଟଟୋଟାକୁ ବାହାର କଲୁ, ସେ ତାକୁ ପୁରେଇ ଦେ ଟପ୍ରେ, ତ ଆପଣମାନଙ୍କୁ ଦେଖେଇ ଦେଉଛି ସେ କେଉଁଠି ଅଛି। ଟଟ ଏ ଟଟ ଆସେ, ଦେଖନ୍ତୁ ସେ କେଉଁଠି ଅଛି, ଏ ଯେଉଁ ଅଛି ରିଆକ୍ ଆମର ଅଛି ଯେଉଁ, ସେ ରିଆକ୍ର ସଭା ତଳେ ତାର ଏଇଟା ହେଉଛି ଜାଗା, ସେଇଠି ହିଁ ରହିବ। ପୁଅ ତାକୁ ଆଣିଲୁ, ଆଣିଟାକୁ ପୁଅ ଦେଖନ୍ତୁ ବାହାରିଲା ତା ଭିତରୁ, ଏତେ ବଦମାସ ହେଉଛି ଟଟ, ବଦମାସ ହେଉଛି, ବହୁତ ବଦମାସ ତୁ ହେଉଛୁ, ବିଲକୁଲ କଥା ମାନୁନୁ। ଏଇଟା ଦେ, ଏଇଟା ଦେ, ନହେଲେ ଗୋଡ଼ରେ ବଜେଇ ଦେବନି। ଟଟ ତୁ କ'ଣ ହଉଛୁ, କ'ଣ କ'ଣ ହଉଛୁ, ବହୁତ ଫାଜିଲାମି ହଉଛି, ବହୁତ ଫାଜିଲା। ଟଟ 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 ଛାଡ଼ିଲେ କୁଆଡ଼େ ଯିବ ଦେଖିବା, କେଉଁଠିକି ଯାଉଛୁ ସେ ଦେଖିବା, ଯା କୁଆଡ଼େ ଯିବୁ, ଯା ଯିବୁ କଚି ହେଇକି ଗାଧାରେ ତଳେ ପଡ଼ିବୁ, କହୁଛି ଦେଖ, ଯା କୁଆଡ଼େ ଯିବୁ, ଯା। ଆଉ ଯାଇପାରିବନି, ତ ସେଥିପାଇଁ ସେ ଅନୁଭୂତି, ମଶାଟାକୁ ସେ ଅନୁଭୂତି ହେଲା ଦେଖିବୁ।
ଦେଖ ରହ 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 ଗଲୁ ରୁଟିଟା ଅଛି ଆଣିବୁ ଯା ରୁଟିଟା ଅଛି ରହ ରହ ଖାଇବ ଥା ରହ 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 ଖାଇବୁ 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 ରହ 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 ଖାଇବୁ ରହ ରହ ସିଆଡ଼େ ଘର ଭିତରେ ପଶିବୁ ନା କ'ଣ ହେ ସେ କହୁଛି ଆହୁରି ଖାଇବ କଣ ଆଉ କିଛି ନା ତୁମେ ଘର ଭିତରେ ପଶିବୁ କି ନା କଣ ହେ ଘର ଭିତରେ ପଶିବୁ ତ ଖାଇଲୁ ବା ଯା କାଲି ଆସିବୁ ପୁଣି ଖାଇବୁ ଯା ଯା ରୁଟି ଖାଇଲୁ ଆଉ କଣ ଅଛି ତ ଦେବି ରମା ଆଣେ ଦେଖନ୍ତୁ ଘର ଭିତରେ ଭଗବାନ ମାନେ ଘର ଭିତରକୁ ଆଜି ପୁରା ପଶି ଆସିଲାଣି ସେ କଣ କହିବ ତାକୁ ଏ ତ ଆଉ କୋଉଟା ମିଳିଲାନି ଏ ଆରେ ଲକ୍ଷ୍ମୀ ଲକ୍ଷ୍ମୀ ନା ନା କୃଷ୍ଣ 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 ପଶିଲେ ତୋ ପାଖକୁ ଦୌଡି ଆସୁଛନ୍ତି ତାକୁ ବିଦାୟ କରୁଛୁ ତାକୁ ଏଇପଟେ ଏପଟେ ହଁ ଖାଇଦେ ଖାଇଦେ ଖାଇବ ସେ ଭୋଗ ଖାଇବ ଭୋଗ ଖାଉ ଭୋଗ ଖାଇଦେଉ ହଁ ଖାଇଦେଉ ଭଲ ଯା ହଉ କୃଷ୍ଣ ନା ଯାହା ଖାଇଦେଲା ଆଜି ଠାକୁରଙ୍କ ଭୋଗଟା ଭଲ ଗଲା ଆଉ କିଛି ନାହିଁ ଯା ସେତିକି ଖାଇଲୁ ଆଜି ବହୁତ ଖାଇଲୁ ରୁଟି ଖାଇଲୁ ଗାଜର ଖାଇଲୁ ସେ ଛାଡ଼ିବନି ଟିକେ ଲାଗିଥିବ ବି ତାକୁ ପୁରା ଚାଟିକି ସେ ଖାଇବ ହଉ ଯା ହଁ ଯା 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 ପଳା ତାକୁ ଯା ହେ ଗେଟ୍ ଆଡ଼େ ଛାଡ଼ିଦେବୁ ଯା ତ ଏବେ ଆସିକି ରାତି 9:30 ବାଜିଗଲାଣି ମୁଁ ରୋଷେଇବାସ ସାରି ଦେଲିଣି ରୁଟି କଲି ବନ୍ଧାକୋବି ତାକୁ ତରକାରୀ କଲି ସବୁ ଆଳୁ ସବୁ ପକେଇ ଦେଇଛି ବନ୍ଧାକୋବିରେ ମୁଁ ସବୁ ପକେଇ ଦେଇଛି ବାଇଗଣକୁ କଖାରୁ ଭଣ୍ଡା ଏଗୁଡ଼ାକୁ ଛାଡ଼ିକି ଆଉ କିଛି କିଛି ସବୁ ପକେଇଛି ଗାଜର ତ ଚାଲନ୍ତୁ ଯେହେତୁ ରାତି 9:30 ହୋଇଗଲାଣି ଆଜି ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି ଆପଣମାନେ ଦେଖିପାରୁଥିବେ କିନ୍ତୁ ସେ ବାଛୁରଟା କେମିତି ଘର ଭିତରକୁ ପଶି ଆସିଲା ଘର ଭିତରକୁ ପଶି ଆସିଲା ତ ସେ ବିଲକୁଲ ବି ଗଲାନି ତାକୁ ନେଇକିନା ସେଇଟା ଛାଡ଼ିଲା ପୁଅ ତଥାପି ସେ ଗଲାନି ସେ ଜାଣିଦେଲା ଯେ ମୋତେ ଖାଇବାକୁ ଦେବନି ମୁଁ ଇଚ୍ଛାରେ ଡାକୁଛି ତ ସେଥିପାଇଁ ଆଉ ଗଲାନି ସେ ଅଧା ବାଟରେ କିନା ସେଇଟା ରହିଗଲା ଯେହେତୁ ଲୋକ ଗୋଟେ ଫୁଲ ଗଛ ସମସ୍ତେ ଲଗେଇଛନ୍ତି ନା ଖାଇଦେବ ତ ମୋତେ ସମସ୍ତେ ଗାଳି କରିବ ତୁ ଖାଇବାକୁ ଦେଉଛୁ ସମସ୍ତଙ୍କୁ ଗାଈ ଗୋରୁ ଯେଉଁ କୁକୁର ସମସ୍ତଙ୍କୁ ଖାଇବାକୁ ଦେଉଛୁ ବିଲେଇ ଗୋଟେ ଆସିକିନା ରହୁଥିଲା ପୁରା ଟୋଟାଲ ସେ ବିଲେଇଟା ପଡ଼ା ପଳେଇଲା ପୁଣି ସମସ୍ତେ ପାଟିଗଲେ ମୋତେ କହିଲେ ବିଲେଇକି ରଖୁଛୁ ଆମ ଘରେ ଆସି କ୍ଷୀର ପିଉଛି ତ ମୋତେ ଟିକେ ପଶୁପକ୍ଷୀକି ବହୁତ ଭଲ ଲାଗେ କିନ୍ତୁ ମୁଁ ରଖିପାରେନି ତ ଚାଲନ୍ତୁ ଆଜି ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି ଆଉ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବ ମୁଁ ସବୁବେଳେ କହି ରଖୁଛି ଗୋଟେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ତ ଚାଲନ୍ତୁ ପୁଣି ନେକ୍ସଟ କାଲି ଦେଖା ହେବ।